Hello and welcome to the channel. ବର୍ତ୍ତମାନ ଆମେ ଦେଖିବା ଟ୍ରାନ୍ସଲେଟ୍ ନମ୍ବର 31। ଟ୍ରାନ୍ସଲେଟ୍ ଗୁଡ଼ାକୁ ଏଠି ଦେଖିବା ପୂର୍ବରୁ ବହିଟିକୁ ଟିକେ ଭଲ ଭାବରେ ଆମେ ପଢ଼ିଦେବା, ତାହେଲେ ଏଗୁଡ଼ାକ କରିବାକୁ ଆମକୁ ଟିକେ ସହଜ ହେବ। ଏବଂ କପିରେ ତୁମେ ୟାକୁ କରିଥାଅ, ଆମର ଯେତେବେଳେ ଏଠୁ ଆନ୍ସର୍ ଦେଖିକି ତାକୁ ତାପରେ କରେକ୍ସନ୍ ତାପରେ କରୁଥାଅ। ବୁଝିହେଲା ତ? ସେମିତି ହେଲେ ଠିକ୍ ରହିବ। ଆଗ ନିଜେ ଟିକେ ଟ୍ରାଏ କରିବ, ଭୁଲ ହଉ ଠିକ୍ ହଉ ଯେମିତି ବି ହଉ, କିଛି ନାହିଁ। ଭୁଲ ହେଲେ କ'ଣ ହେଲା? ଏଠୁ ଭୁଲ ହେବ, କାହା କଥା ଶୁଣିବାର ନାହିଁ। ଭୁଲ ହେବ ଆମର, ବାରମ୍ବାର ଭୁଲ ହଉ, କିଛି ଅସୁବିଧା ନାହିଁ ସେଥିରେ। ମୁଁ ଖାଇ ନାହିଁ, ତୁମେ ଦେଖିନାହଁ, ଲକ୍ଷ୍ମୀ ନାଚି ନାହିଁ, ଛାତ୍ରମାନେ ଉତ୍ତର ଦେଇନାହାନ୍ତି, ବାଳିକାମାନେ ଗାଧୋଇ ନାହାନ୍ତି, ଶିକ୍ଷକ ଜାଣିନାହାନ୍ତି, ଆମ୍ଭେମାନେ ପଢ଼ିନାହୁଁ, ଭିକ୍ଷୁକଟି ଖାଇନାହିଁ, ସୈନ୍ୟମାନେ ଯୁଦ୍ଧ କରିନାହାନ୍ତି, ଛାତ୍ରମାନେ ପଢ଼ିନାହାନ୍ତି, ତୁମ୍ଭେମାନେ କାମ କରିନାହଁ। ହେଲା ତ? କ'ଣ ହେବ ଏହାର ଇଂଲିଶ ଗୁଡ଼ିକ, ତାକୁ ଆମେ ଦେଖିବା। ମୁଁ ଖାଇନାହିଁ, I have not eaten. ତୁମେ ଦେଖିନାହଁ, You have not seen. Lakshmi ନାଚି ନାହିଁ, Lakshmi has not danced. ଛାତ୍ରମାନେ ଉତ୍ତର ଦେଇନାହାନ୍ତି, The students have not answered. ବୁଝିହେଉଛି ତ? ତାପରେ ଦେଖ, ବାଳିକାମାନେ ଗାଧୋଇ ନାହାନ୍ତି, The girls have not bathed. ଶିକ୍ଷକ ଜାଣିନାହାନ୍ତି, The teacher has not known. ଆମ୍ଭେମାନେ ପଢ଼ିନାହୁଁ, We have not read. ଭିକ୍ଷୁକଟି ଖାଇନାହିଁ, The beggar has not eaten. ସୈନ୍ୟମାନେ ଯୁଦ୍ଧ କରିନାହାନ୍ତି, The soldiers have not fought. ଛାତ୍ରମାନେ ପଢ଼ିନାହାନ୍ତି, The students have not studied. ତୁମ୍ଭେମାନେ କାମ କରିନାହଁ, You have not worked. ବୁଝିହେଲା ତ? ଇଏ ହେଲା ତା'ର ଆନ୍ସର୍। ଆଶା କରୁଛି ପ୍ରାୟ ସମସ୍ତଙ୍କର ଠିକ୍ ଥିବ। ଯଦି କେଉଁଠି ଭୁଲ ରହିଯାଇଛି, ତାକୁ ଠିକ୍ କରିନିଅ। ନେକ୍ସଟକୁ ଆଉ ସେମିତି ଭୁଲ ହେବ ନାହିଁ। କିଛି ପ୍ରୋବ୍ଲେମ୍, ଟେନସନ୍ ନେବାର ନାହିଁ। ହେଲା? ବାରମ୍ବାର ପ୍ରାକ୍ଟିସ୍ କର, ହେଇଯିବ। ଆଚ୍ଛା, ଏକ୍ସଟ୍ରା 20 ସେଣ୍ଟେନ୍ସ ବର୍ତ୍ତମାନ ଆମେ ଦେଖିବା। ମୁଁ ଘରେ ବହି ପଢ଼ି ନାହିଁ। I have not read a book at home. ଆମେମାନେ ତୁମ ସହିତ କଥା ହୋଇନାହୁଁ। We have not talked with you. ତୁମେ ପାର୍କରେ ଖେଳିନାହଁ। You have not played in the park. ସେ ବଜାରକୁ ଯାଇନାହିଁ। He has not gone to the market. ବାଳିକାଟି କ୍ଲାସରେ ଗୀତ ଗାଇନାହିଁ। The girl has not sung a song in the class. ବିରାଡ଼ିଟି ଗଛ ଉପରେ ଚଢ଼ିନାହିଁ। The cat has not climbed on the tree. ଘୋଡ଼ାମାନେ ବିଲରେ ଦୌଡ଼ି ନାହାନ୍ତି। The horses have not run in the field. ପିଲାଟି ତା'ର ମା ପାଖକୁ ଯାଇନାହିଁ। The boy has not gone to his mother. କୁକୁରମାନେ ଘର ଆଗରେ ଭୁକି ନାହାନ୍ତି। The dogs have not barked in front of the house. ସେମାନେ ନଦୀରେ ପହଁରି ନାହାନ୍ତି। They have not swum in the river. ଛାତ୍ରମାନେ କ୍ଲାସରେ ଲେଖି ନାହାନ୍ତି। The students have not written in the class. ଶିକ୍ଷକ ବୋର୍ଡ଼ ଉପରେ ଲେଖି ନାହାନ୍ତି। The teacher has not written on the board. ପକ୍ଷୀମାନେ ଆକାଶରେ ଉଡ଼ି ନାହାନ୍ତି। The birds have not flown in the sky. ମୁଁ ଆଜି ଚିତ୍ର ଆଙ୍କି ନାହିଁ। I have not drawn a picture today. ଆମେମାନେ ସ୍କୁଲକୁ ଯାଇନାହୁଁ। We have not gone to school. ତୁମ୍ଭେମାନେ ରୋଷେଇ ଘରେ ରୋଷେଇ କରିନାହଁ। You have not cooked in the kitchen. ସରକାର ରାସ୍ତା ତିଆରି କରିନାହାନ୍ତି। The government has not built the road. Police ଖବର ଶୁଣିନାହାନ୍ତି। The police have not heard the news. ଜନସାଧାରଣ ନିଷ୍ପତ୍ତି ନେଇନାହାନ୍ତି। The public have not made a decision. କୃଷକମାନେ ବିଲରେ କାମ କରିନାହାନ୍ତି। The farmers have not worked in the field. ହେଲା ତ କ୍ଲିଅର୍? 20 ଏକ୍ସଟ୍ରା ସେଣ୍ଟେନ୍ସ ମଧ୍ୟ ଆମର କ୍ଲିଅର୍ ହେଇଗଲା, ହେଲା। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କର, କମେଣ୍ଟ ମଧ୍ୟ କର। Thank you very much.